Of you and welcome to our dynamic coaching center Bilpara. ଆଜି ମୁଖ୍ୟତଃ ଆମେ ଆଲୋଚନା କରିବା +2 ଆର୍ଟ୍ସ ସେକେଣ୍ଡ ଇୟର୍ର ପ୍ରଥମ ୟୁନିଟ୍ ବା ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ ଡେମୋକ୍ରେସି ବା ଗଣତନ୍ତ୍ର। ସର୍ବପ୍ରଥମେ କହି ରଖିବାକୁ ଚାହେଁ ଆମେ ଡେମୋକ୍ରେସି ବା ଗଣତନ୍ତ୍ର ଜାଣିବା ପୂର୍ବରୁ ଗଣତନ୍ତ୍ର ଶବ୍ଦଟିର ଉତ୍ପତ୍ତି ଏବଂ ଗଣତନ୍ତ୍ର ଶବ୍ଦଟିକୁ ଫାଦର ଅଫ୍ ଦି ପଲିଟିକାଲ ସାଇନ୍ସ ବା ଆରିଷ୍ଟୋଟଲ କିପରି ଭାବରେ ପ୍ରୟୋଗ କରିଥିଲେ ତାହା ବିଷୟରେ ଆମେ ଜାଣି ରଖିବା ନିହାତି ଆବଶ୍ୟକତା। ତ ଫାଦର ଅଫ୍ ଦି ପଲିଟିକାଲ ସାଇନ୍ସ ଆରିଷ୍ଟୋଟଲ ଷ୍ଟଡି 158 କନଷ୍ଟିଟ୍ୟୁସନ୍ ଇନ୍ ଦ ୱାର୍ଲଡ। ସର୍ବପ୍ରଥମେ ଆରିଷ୍ଟୋଟଲ ଯିଏକି ଯାହାକୁ ଆମେ ରାଜନୀତି ବିଜ୍ଞାନର ଜନକ ବୋଲି କହିଥାଉ, ସେ ସର୍ବପ୍ରଥମେ 158ଟି କନଷ୍ଟିଟ୍ୟୁସନ୍ସକୁ ଷ୍ଟଡି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟିଏ ସାଇଟ୍ରେ ପିଓର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ଅଦର ସାଇଟ୍ରେ ଗୋଟେ କରପ୍ସନ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ସେ କରିଥିଲେ। ଗୋଟେ ସାଇଟ୍ରେ ସେ ଦୁଇ ପ୍ରକାର ଶାସନ ବ୍ୟବସ୍ଥା ବା ତିନିଟି ଶାସନ ବ୍ୟବସ୍ଥାକୁ ସେ ସରକାରକୁ ସେ ଷ୍ଟଡି କରିଥିଲେ ଏବଂ ଷ୍ଟଡି କରିବା ପରେ ସେ ଗୋଟେ ସାଇଟ୍ ପିଓର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଗୋଟିଏ ସାଇଟ୍ ପିଓର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟ ସାଇଟ୍ ଥିଲା କରପ୍ସନ୍ ଫର୍ମ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଗୋଟିଏ ସାଇଟ୍ ଥିଲା ପିଓର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟ ସାଇଟ୍ ଥିଲା ଗୋଟେ କରପ୍ସନ୍ ଫର୍ମ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଆମେ ସେ ବିଷୟରେ ଆଜି ଆଲୋଚନା କରିବୁ। ସେ ତିନୋଟି ସରକାର ଯେଉଁ ଆଲୋଚନା କରିଥିଲେ, ଗୋଟିଏ ହେଉଛି ରାଜତନ୍ତ୍ର ଏବଂ ଅନ୍ୟଟି ହେଉଛି ଅଭିଜାତନ୍ତ୍ର ଏବଂ ତୃତୀୟଟି ହେଉଛି ଜନତନ୍ତ୍ର, ଯାହାକୁ ଆମେ ଇଂଲିଶରେ କହିବା ମୋନାର୍କି, ଆରିଷ୍ଟୋକ୍ରେସି ଏଣ୍ଡ ପଲିଟି। ଏହା ହେଉଛି ଆରିଷ୍ଟୋକ୍ରେସି, ମୋନାର୍କି ଏବଂ ପଲିଟି, ରାଜତନ୍ତ୍ର ବା ଅଭିଜାତନ୍ତ୍ର ଏବଂ ଜନତନ୍ତ୍ର, ଏହି ତିନୋଟି ହେଉଛି ସୁଶାସନ ବ୍ୟବସ୍ଥା ଏକର୍ଡିଂ ଟୁ ଆରିଷ୍ଟୋଟଲ। ଏବଂ ଏହାର ବିପରୀତ ଅର୍ଥରେ ବା ବିପରୀତ ସାମ୍ନାରେ ଯାହାକୁ ଆମେ କୁଶାସନ ବ୍ୟବସ୍ଥା ବୋଲି କହିପାରିବା, ତାହା ହେଉଛି ସ୍ୱେଚ୍ଛାଚାରୀ ଶାସନ, ଗୋଷ୍ଠୀତନ୍ତ୍ର ଏବଂ ଗଣତନ୍ତ୍ର, ଟାରେନ୍ ଓଲିଗାର୍କି ଏବଂ ଡେମୋକ୍ରେସି। ଏହିପରି ଭାବରେ ଆମ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟୋଟଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ସେ ଦର୍ଶାଇଥିଲେ। ଗୋଟିଏ ସାଇଟ୍ରେ ଥିଲା ରାଜତନ୍ତ୍ର, ଯାହାକୁ ଆମେ କହୁଛେ ମୋନାର୍କି ସିଷ୍ଟମ, ଏହା ହେଉଛି ସୁଶାସନ ବ୍ୟବସ୍ଥା ଏବଂ ଠିକ୍ ତାହାର ଅପୋଜିଟ୍ ସାଇଟ୍ରେ ଥିଲା ସ୍ୱେଚ୍ଛାଚାରୀ ବା ଟାରେନ୍, ଯାହାକୁ ଆମେ କୁଶାସନ ବ୍ୟବସ୍ଥା। ଯେତେବେଳେ ଗୋଟେ ରାଜତନ୍ତ୍ର ବା ମୋନାର୍କି ସିଷ୍ଟମ ଜଣେ ବ୍ୟକ୍ତି ୱାନ୍ ପର୍ସନ୍ ଯେତେବେଳେ ରୁଲ୍ ବା ଶାସନ ପ୍ରଣାଳୀକୁ ପରିଚାଳିତ କରିଥାଏ, ସେତେବେଳେ ଆମେ ତାହାକୁ କହୁଛୁ ରାଜତନ୍ତ୍ର ବା ମୋନାର୍କି ସିଷ୍ଟମ ବୋଲି କହୁଛେ। ଯେତେବେଳେ ଜଣେ ବ୍ୟକ୍ତି ଉତ୍ତରାଧିକାରୀ ସୂତ୍ରରେ କ୍ଷମତା ହାସଲ କରି ରାଷ୍ଟ୍ରର ମଙ୍ଗଳ ପାଇଁ ବା ପ୍ରଜାମାନଙ୍କର ହିତ ପାଇଁ କାର୍ଯ୍ୟ କରନ୍ତି, ତାହାକୁ ରାଜତନ୍ତ୍ର କୁହାଯାଏ। ଏବଂ ଅଭିଜାତନ୍ତ୍ର କହିଲେ ଯେତେବେଳେ ଅଳ୍ପ ସଂଖ୍ୟକ ବ୍ୟକ୍ତି ସୁଶାସନ କରନ୍ତି, ତାହାକୁ ଆମେ ଅଭିଜାତନ୍ତ୍ର ବୋଲି କହିଥାଉ। ଏବଂ ଜନତନ୍ତ୍ର କହିଲେ ଯେତେବେଳେ ଅନେକ ବ୍ୟକ୍ତି ସୁଶାସନ କରିଥାନ୍ତି, ତାହାକୁ ଆମେ ଜନତନ୍ତ୍ର ବୋଲି କହିଥାଉ। ଏହି ରାଜତନ୍ତ୍ର, ଅଭିଜାତନ୍ତ୍ର ଏବଂ ଜନତନ୍ତ୍ର ହେଉଛି ସରକାରର ଗୋଟିଏ କୁଶାସନ ବ୍ୟବସ୍ଥା ନୁହେଁ, ସୁଶାସନ ବ୍ୟବସ୍ଥା। ଏବଂ ଏହାର କୁଶାସନ ବ୍ୟବସ୍ଥା ହେଉଛି ସ୍ୱେଚ୍ଛାଚାରୀ, ଗୋଷ୍ଠୀତନ୍ତ୍ର ଏବଂ ଗଣତନ୍ତ୍ର। ଏହା ଆମ ଫାଦର ଅଫ୍ ଦି ପଲିଟିକାଲ ସାଇନ୍ସ ଯିଏକି ଆରିଷ୍ଟୋଟଲ, ସେ ଏହାକୁ ଦର୍ଶାଇଥିଲେ after the study of the 158 constitution. So now we will discuss about the meaning of democracy. Meaning of democracy. How do the meaning of democracy will be origin and in which places are origin. ଆମେ ଦେଖିବା ଗଣତନ୍ତ୍ରର ଉତ୍ପତ୍ତି କିପରି ଭାବରେ ହୋଇଥିଲା। ବେସିକାଲି ସାଧାରଣ ଅର୍ଥରେ ଆମେ ଯଦି କହିବା ଗଣତନ୍ତ୍ର, ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ସାଧାରଣ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଭାଷା ଡିମୋସ୍ ଅର୍ଥାତ୍ ଗଣ ଓ ଲୋକମାନେ ଏବଂ କ୍ରୋଟସ୍ର ଅର୍ଥ ହେଉଛି ଯେ ଶାସନ ବା କ୍ଷମତା ଉଦ୍ଭୂତ ହୋଇଛି। ଏହି ଦୁଇଟି ଶବ୍ଦର ଯୁଗ୍ମ ଅର୍ଥ ହେଉଛି ଲୋକମାନଙ୍କର କ୍ଷମତା ବା ଶାସନ। ଆମେ ଯଦି ସାଧାରଣ ଅର୍ଥରେ କହିବା ଯେ ଗଣତନ୍ତ୍ର କାହାକୁ କୁହାଯାଏ, the word democracy has been derived from the two Greek word demos ଏବଂ କ୍ରୋଟସ୍।
where demos means the people and Crotus means the power. So if we combination these two different terms, then we find out the real meaning of democracy. So democracy means what? Power of the people. ଆମେ ଯଦି ସାଧାରଣ ଅର୍ଥରେ କହିବା ଗଣତନ୍ତ୍ର ଶବ୍ଦଟି ମୁଖ୍ୟତଃ ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରୋଟସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ଡେମୋସ୍ର ଅର୍ଥ ହେଉଛି ଲୋକମାନେ ଏବଂ କ୍ରୋଟସ୍ର ଅର୍ଥ ହେଉଛି କ'ଣ? ଶାସନ ବା କ୍ଷମତା। ଯଦି ଆମେ ଏହି ଦୁଇଟି ଶବ୍ଦକୁ ସମ୍ମିଶ୍ରଣ କରିବା ଡେମୋସ୍ ଏବଂ କ୍ରୋଟସ୍କୁ, ଯଦି ଆମେ ଏହି ଦୁଇଟି ଶବ୍ଦ ଡେମୋସ୍ ଏବଂ କ୍ରୋଟସ୍କୁ ସମ୍ମିଶ୍ରଣ କରିବା, ତାହେଲେ ଆମେ ପ୍ରକୃତରେ ଏହାର ଅର୍ଥଟା ପାଇପାରିବା ଯେ ଡେମୋକ୍ରେସିର ଅର୍ଥ କ'ଣ ଏବଂ ଏହାର ଅର୍ଥକୁ ଆମେ ଜାଣିପାରିବା। ତେଣୁ ଏଠାରେ ସାଧାରଣ ଅର୍ଥରେ ଡେମୋସ୍ ଏବଂ କ୍ରୋଟସ୍, ଡେମୋକ୍ରେସିର ଅର୍ଥ ହେଉଛି ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଆମେ ଡେମୋକ୍ରେସି ବୋଲିକି କହିଥାଉ। ଏବେ ଆମେ ଆଲୋଚନା କରିବା ଡେଫିନିସନ୍ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସଂଜ୍ଞା। ଏଠାରେ ଲେଖା ହୋଇଛି ପ୍ରଥମ ସଂଜ୍ଞା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଆବ୍ରାହମ ଲିଙ୍କନ ଆମେରିକାର ପୂର୍ବତନ ରାଷ୍ଟ୍ରପତି, ସେ କହୁଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଏହାର ଅର୍ଥ ହେଉଛି ଯେ ଗଣତନ୍ତ୍ରଟି ଲୋକମାନଙ୍କର ଏବଂ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ବା ଯେଉଁ ସରକାର ଆମେ ଗଠନ କରୁଛି ତାହା ଲୋକମାନଙ୍କ ଦ୍ୱାରା ଗଠନ କରାଯାଇଛି ଏବଂ ଏହି ଯେଉଁ ସରକାର ଯେଉଁ ଆଇନ ପ୍ରସ୍ତୁତ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଯେଉଁ ଆଇନଟା ପ୍ରସ୍ତୁତ କରୁଛି, ସେହି ଆଇନଟା କେବଳ ଲୋକମାନଙ୍କ ପାଇଁ ବା ଲୋକମାନଙ୍କୁ ଶାସନ କରିବା ପାଇଁ, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଶାସନ ବ୍ୟବସ୍ଥା। ଏବଂ ଦ୍ୱିତୀୟରେ ଅଛି ଅଧ୍ୟାପକ ଶୈଳୀ ଭାଷାରେ ଗଣତନ୍ତ୍ର ଏକ ଏପରି ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ। ଡେମୋକ୍ରେସି ବା ଗଣତନ୍ତ୍ର ଏକ ଏପରି ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଡେମୋକ୍ରେସି ଇଜ୍ ଏ ଗଭର୍ଣ୍ଣମେଣ୍ଟ ଇନ୍ ହ୍ୱିଚ୍ ଏଭ୍ରି ୱାନ୍ ହ୍ୟାଜ୍ ଏ ସେୟାର ଆକର୍ଡ଼ିଂ ଟୁ ସିଲେ। ସେ କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତି, ଗଣତନ୍ତ୍ର ଲୋକମାନଙ୍କର ଯେହେତୁ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଯଦି ଆମେ ଏହାର ଟାଇପ୍ସକୁ ଦେଖିବା, ତାହେଲେ ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଡାଇରେକ୍ଟ ଡେମୋକ୍ରେସି ଏବଂ ଅନ୍ୟଟି ହେଉଛି ଇନଡାଇରେକ୍ଟ ଡେମୋକ୍ରେସି ବା ଯାହାକୁ ଆମେ କହିବା ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ସାଧାରଣ ଅର୍ଥରେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ମୁଖ୍ୟତଃ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନେ ଆଇନ ପ୍ରଣୟନ କ୍ଷେତ୍ରରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଜନସାଧାରଣଙ୍କ ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଏହା ଜନସାଧାରଣ ଓ ଶାସନ ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପଦ ପ୍ରତିଷ୍ଠା କରି ଶାସନ ବ୍ୟବସ୍ଥାକୁ ଦାୟିତ୍ୱଶୀଳ ଓ ଲୋକପ୍ରିୟ ଭୂମିକା କରିଥାଏ। ସାଧାରଣ ବା ଇନ୍ ସିମ୍ପଲ୍ ୱାର୍ଡ we can say that direct democracy means the people directly participation in the rule making process। ବା ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଜନସାଧାରଣ ବାରେ ରାଷ୍ଟ୍ରର ଜନସାଧାରଣ ମାନେ କ'ଣ କରନ୍ତି? ରୁଲ୍ ମେକିଂ ପ୍ରୋସେସ୍ରେ, ଆଇନ ପ୍ରଣୟନ କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତି? ସିଧାସଳଖ ଅଂଶଗ୍ରହଣ କରିଥାନ୍ତି। ତେଣୁ ତାହାକୁ ଆମେ କହୁଛୁ ଡାଇରେକ୍ଟ ଡେମୋକ୍ରେସି ଏବଂ ଏହି ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର ଛୋଟ ଛୋଟ ରାଷ୍ଟ୍ରମାନଙ୍କରେ ପ୍ରଚଳିତ ହୋଇଥାଏ। ବର୍ତ୍ତମାନ ଏହା ଆମ ସୁଇଜରଲ୍ୟାଣ୍ଡରେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ହୋଇଥାଏ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ମୁଖ୍ୟତଃ ତିନୋଟି ଉପାଦାନ ରହିଛି। ସେଗୁଡ଼ିକ ହେଉଛି ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ଆମେ ଗୋଟିଏ ଗୋଟିଏ କରି ଏବେ ଆଲୋଚନା କରିବା ଯେ ଗଣଭୋଟ କାହାକୁ କୁହାଯାଏ, ଗଣ ଉଦ୍ୟୋଗ କାହାକୁ କୁହାଯାଏ ଏବଂ ପ୍ରତ୍ୟାହାର କାହାକୁ କୁହାଯାଏ। ତ ଜାଣି ରଖିଥିବା ଯେ ଗଣ ଏବଂ ଭୋଟ ବା ଯାହାକୁ ରିଫରେଣ୍ଡମ୍ ବୋଲି କହୁଛି, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୁଖ୍ୟ ଉପାଦାନ। ଆମେ ଦେଖିବା ଯେଉଁ ତିନୋଟି ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ମୁଖ୍ୟ ଉପାଦାନ ମଧ୍ୟରୁ ଗଣଭୋଟ ହେଉଛି ସର୍ବପ୍ରଥମ ଉପାଦାନ ଏବଂ ସାଧାରଣ ଅର୍ଥରେ ଗଣଭୋଟ କହିଲେ ଜନସାଧାରଣ ବା ଲୋକମାନଙ୍କର ଭୋଟ ଏହି ପ୍ରକ୍ରିୟା ବ୍ୟବସ୍ଥାରେ ବା ଏହି ପ୍ରକ୍ରିୟା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଜନତା ବା ଲୋକମାନଙ୍କର ମତାମତ ନିଆଯାଇଥାଏ। ଜନତାଙ୍କର ସମର୍ଥନ ହେଲେ ଉକ୍ତ ଆଇନଟି ଆଇନରେ ପରିଣତ ହୋଇଥାଏ। ସାଧାରଣ ଦେଖିବା ଯେ ଗଣ ମତାମତ ଗ୍ରହଣ ବା ରିଫରେଣ୍ଡମ୍ସ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ନାସ୍ତିସୂଚକ ମାଧ୍ୟମ ଅଟେ, ଯାହାଦ୍ୱାରା ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ସପକ୍ଷ ବା ବିପକ୍ଷରେ ଜନମତ ସଂଗ୍ରହ କରାଯାଇଥାଏ। ଏହି
ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଇପାରନ୍ତି। ଅର୍ଥାତ୍ ଗଣଭୋଟ କହିଲେ ଯେତେବେଳେ ବ୍ୟବସ୍ଥାପିକାରେ ଲୋକମାନଙ୍କ ପାଇଁ ଆଇନ ପ୍ରସ୍ତୁତ କରାଯାଏ, ଆଇନ ପ୍ରସ୍ତୁତ କରିସାରିବା ପରେ ତାକୁ ଲୋକମାନଙ୍କ ପାଖକୁ ପଠାଯାଇଥାଏ ଯେ ସେମାନଙ୍କ ସମର୍ଥନ ଲୋଡ଼ିବା ପାଇଁ, ସେମାନଙ୍କ ମତାମତ ନେବା ପାଇଁ। ଉକ୍ତ ବିଲ୍ ବା ଉକ୍ତ ବିଧେୟକକୁ ଯଦି ଲୋକମାନେ ସମର୍ଥନ ଦିଅନ୍ତି ତାହେଲେ ସେହି ବିଲ୍ଟି ଆଇନରେ ପରିଣତ ହୋଇଥାଏ, ଅଥଚ ତାକୁ ନାକଚ କରାଯାଇଥାଏ। ଏହା ହେଉଛି ଗଣଭୋଟ। In a simple words, we can say that referendum is a device of direct democracy. It is a power of the people to approve or disapprove any bill which their legislature has already passes. And 2 number device ହେଉଛି ଗଣ ଉଦ୍ୟୋଗ ବା ଇନିସିଏଟିଭ। ଗଣ ଉଦ୍ୟୋଗ ବା ଇନିସିଏଟିଭ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଆସ୍ତିସୂଚକ ମାଧ୍ୟମ ଅଟେ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁଥିବା ପରିସ୍ଥିତିରେ ଲୋକମାନେ ନିଜେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସଂଖ୍ୟାତ୍ମକ ଭୋଟଦାତା ଆଇନର ସମ୍ପୂର୍ଣ୍ଣ ରୂପରେଖା ନିର୍ଣ୍ଣୟ କରିପାରନ୍ତି। ପ୍ରସ୍ତାବିତ ଆଇନ ସମ୍ପର୍କରେ ଏକ ପ୍ରସ୍ତାବ ମଧ୍ୟ ବ୍ୟବସ୍ଥାପିକାରେ ଉପସ୍ଥାପନା କରିପାରନ୍ତି। ସାଧାରଣ ଅର୍ଥରେ ଯଦି ଆମେ କହିବା, ଇନିସିଏଟିଭ ବା ଗଣ ଉଦ୍ୟୋଗ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଦ୍ୱିତୀୟ ମୁଖ୍ୟ ଉପାଦାନ। ଏହି ଉପାଦାନ ମାଧ୍ୟମରେ ଲୋକମାନେ ବ୍ୟବସ୍ଥାପିକା ସଭାକୁ ଚିଠା ମାଧ୍ୟମରେ ନିଜର ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିବା ପାଇଁ ସେମାନେ ବ୍ୟବସ୍ଥାପିକାକୁ ଅନୁରୋଧ କରିଥାନ୍ତି। ଯଦି ଇଂଲିଶରେ କହିବା ତାହେଲେ ଇନିସିଏଟିଭ ଇଜ୍ ଦି ସେକେଣ୍ଡ ମଡର୍ନ ଡିଭାଇସ୍ ଅଫ୍ ଡାଇରେକ୍ଟ ଡେମୋକ୍ରେସି। ଇନିସିଏଟିଭ ମିନ୍ସ ରାଇଟ୍ ଅଫ୍ ଦି ପିପୁଲ ଟୁ ସବମିଟ୍ ବିଲ୍ ଫର୍ ଲେଜିସ୍ଲେସନ୍। ଯାହାକୁ ଆମେ ଯେଉଁ ଆଇନ ସରକାର ବନେଇଥାନ୍ତି ବା ପ୍ରସ୍ତୁତ କରିଥାନ୍ତି, ସେହି ଆଇନ ଯଦି ଲୋକମାନଙ୍କ ଆବଶ୍ୟକତା ଅନୁଯାୟୀ ଲୋକମାନଙ୍କୁ ଯଦି ଅନ୍ୟ କୌଣସି ଆବଶ୍ୟକତା ଅନୁଭବ କରନ୍ତି, ତେବେ ସେହି ଆଇନ ପ୍ରସ୍ତୁତ କରିବା ପାଇଁ ଲେଜିସ୍ଲେଚର୍ସ ବା ବ୍ୟବସ୍ଥାପିକା ସଭାକୁ ଚିଠା ମାଧ୍ୟମରେ ସେମାନେ ପ୍ରସ୍ତାବ ଦେଇଥାନ୍ତି ଯେ ଉକ୍ତ ସମସ୍ତ ଆଇନ ଆମ ପାଇଁ ପ୍ରଣୟନ କରିବା ଆବଶ୍ୟକତା। ଏବଂ ତୃତୀୟ ଡିଭାଇସଟି ହେଉଛି ପ୍ରତ୍ୟାହାର ବା ରିକଲ୍, ଯାହାକୁ ଆମେ ପ୍ରତ୍ୟାହାର ବା ରିକଲ୍ ବୋଲିକି କହୁଛୁ। ପ୍ରତ୍ୟାହାର ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକମାନଙ୍କ ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରିନପାରିଲେ ଲୋକମାନେ ସେହି ପ୍ରତିନିଧିଙ୍କୁ ଫେରାଇ ଆଣିପାରନ୍ତି। ଅଥଚ ପ୍ରତ୍ୟାହାର କହିଲେ ଯେଉଁ ବ୍ୟବସ୍ଥାପିକାରେ ବା ଯେଉଁ ଲୋକମାନଙ୍କୁ ସରକାର ଗଠନ କରିବା ପାଇଁ ବା ଯେଉଁ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିକି ବ୍ୟବସ୍ଥାପିକା ସଭାକୁ ପଠାଇଥାନ୍ତି, ଯଦି ଉକ୍ତ ବ୍ୟକ୍ତିମାନେ ଜନସାଧାରଣମାନଙ୍କ ହିତ ପାଇଁ ବା ଜନସାଧାରଣମାନଙ୍କ ପାଇଁ କାର୍ଯ୍ୟ କରିପାରନ୍ତି ନାହିଁ ବା ଦକ୍ଷତାପୂର୍ଣ୍ଣ ହୋଇପାରନ୍ତି ନାହିଁ, ତେବେ ସେହି ବ୍ୟକ୍ତିମାନେ ସେମାନଙ୍କର ବା ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ପରିସମାପ୍ତି ହେବା ପୂର୍ବରୁ ସେମାନଙ୍କୁ ପ୍ରତ୍ୟାହାର କରିଦେଇଥାନ୍ତି ବା ତାଙ୍କ ପଦବୀରେ ତାଙ୍କୁ ବହିଷ୍କୃତ କରିଦେଇଥାନ୍ତି। ତାହାକୁ ଆମେ କହୁଛେ କ'ଣ? ରିକଲ୍ ବା ପ୍ରତ୍ୟାହାର ବୋଲିକି ଆମେ କହିପାରୁଛେ। ଏବଂ ଆମେ ଯଦି କହିବା ଏଠାରେ ଇନଡାଇରେକ୍ଟ ଡେମୋକ୍ରେସି, ଆମେ ବର୍ତ୍ତମାନ ଦେଖିବା ଏହା ଥିଲା ଆମ ଡାଇରେକ୍ଟ ଡେମୋକ୍ରେସିର ମୁଖ୍ୟ 3ଟି ଉପାଦାନ। ଏଠାରେ ଆମେ ଆଲୋଚନା କଲେ ଯେ ଗଣତନ୍ତ୍ରର ଅର୍ଥ କାହାକୁ କୁହାଯାଏ। ଗଣତନ୍ତ୍ରର 2ଟି ଡେଫିନେସନ୍, ଜଣେ ହେଉଛି ଆବ୍ରାହମ ଲିଙ୍କନ ଏବଂ ଆଉ ଗୋଟିଏ ଡେଫିନେସନ୍ ହେଉଛି ବା ସଂଜ୍ଞା ହେଉଛି ଆମ ସିଲିଙ୍କ ଅନୁସାରେ। ତାପରେ ଆମେ ଦେଖିଲା ଯେ ଟାଇପ୍ ଅଫ୍ ଡେମୋକ୍ରେସି, ଦେର୍ ଆର୍ 2 types of democracy. One is the direct democracy and another is indirect democracy. Direct democracy means directly people participation in the rule making process or law making process, or indirect democracy means people indirectly participation in the rule making process. ପ୍ରତ୍ୟକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣ ମାନେ ବା ଲୋକମାନେ ସିଧାସଳଖ ଆଇନ ପ୍ରଣୟନ କ୍ଷେତ୍ରରେ ଅଂଶଗ୍ରହଣ କରିପାରିଥାନ୍ତି, ତାକୁ ଆମେ କହୁଛେ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ପରୋକ୍ଷ ଗଣତନ୍ତ୍ର କହିଲେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି ଆଇନ ପ୍ରଣୟନ କ୍ଷେତ୍ରରେ, ତାହାକୁ ଆମେ କହୁଛେ ପରୋକ୍ଷ ଗଣତନ୍ତ୍ର। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରର 3ଟି ମୁଖ୍ୟ ଉପାଦାନ ରହିଛି। ଗୋଟିଏ ହେଉଛି ଗଣଭୋଟ, ଆଉ ଗୋଟିଏ ହେଉଛି ଗଣ ଉଦ୍ୟୋଗ ଏବଂ ଅନ୍ୟଟି ହେଉଛି ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର। ଏହି 3ଟି ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର 3ଟି ମୁଖ୍ୟ ଉପାଦାନ। ତ ବର୍ତ୍ତମାନ ଆମେ